ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ର ଆର୍ ଗୋଟିଏ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ। ଆସୁନ ଆମେ ଏଇ ଭିଡ଼ିଓ ନେ ICER ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଫ୍ କଟକ ଆଡ଼ୁ ଆସିଛି ଆରଟି ନୂଆ ଭ୍ୟାକେନ୍ସି, ସେଥିର ଡିଟେଲ୍ସ ଆମେ ଦେଖମା। ଇନେ ଗୋଟେ ଇମେଲ୍ ଆଇଡ଼ି ଦିଆହେଇଛେ, ସେ ଇମେଲ୍ ଆଇଡ଼ି ନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ବାୟୋଡାଟା ଫର୍ମକେ ସେଣ୍ଡ କରିବାକୁ ପଡ଼ବା। 20 ସେପ୍ଟେମ୍ବର ତକ ଇଟା ଆକ୍ସେପ୍ଟ କରାଯିବା। ଇଟା PDF ଫର୍ମେଟ୍ ନେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ବା। ତାପରେ ସେଣ୍ଡ କରି ସାରିଲା ପରେ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କେ ଏକା ଇଣ୍ଟରଭ୍ୟୁ ଲାଗି ଇନଫର୍ମ କରାଯିବା। ଇଣ୍ଟରଭ୍ୟୁ ତ ପୁରା ଅନଲାଇନ୍ ପ୍ରୋସେସ୍ ନେ ହେବା, ଆପଣଙ୍କ ନିଜର ମୋବାଇଲ୍ ନେ ଆପଣ ଇଣ୍ଟରଭ୍ୟୁ ଦେବେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ପୋଷ୍ଟ ବା ପୋଜିସନ୍ର ନାଁ ହେଉଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ନମ୍ବର ପୋଷ୍ଟ କଥା ଦେଖମା ବେଲେ ଗୋଟେ ଅଛେ, ସାଲାରୀ କଥା ଦେଖମା ବେଲେ 20,000 ପର୍ ମନ୍ଥ ମିଲ୍ବା। କ୍ୱାଲିଫିକେସନ୍ ହେଲା ଗ୍ରାଜୁଏଟ୍ ଗ୍ରାଜୁଏଟ୍ ସଙ୍ଗେ 2 ବର୍ଷର ଏଗ୍ରିକଲଚର୍ ଫିଲ୍ଡରେ ୱାର୍କ ଏକ୍ସପିରିଏନ୍ସ ଥିବାର କଥା, ନାଇଁ ତ ମାଷ୍ଟର୍ ଡିଗ୍ରୀ ବୋଟନି କିମ୍ବା ପ୍ଲାଣ୍ଟ ପାଥୋଲୋଜି କିମ୍ବା ଏଗ୍ରିକଲଚର୍ ମାଇକ୍ରୋବାୟୋଲୋଜି ନେ ଦରକାର। ଏଜ୍ 21 ବର୍ଷରୁ 55 ବର୍ଷ ହେଇଥିଲେ ଅନଲାଇନ୍ ଆପ୍ଲାଏ କରିପାରିବେ। 27/9/2021 10:30 ଏଇଟା ଇଣ୍ଟରଭ୍ୟୁ ହେବା। ପ୍ଲେସ୍ ଜବ୍ ଲୋକେସନ୍ କଥା ଦେଖାଯିବ ବେଲେ NRRI କଟକ ନେକା ଜବ୍ କରବେ। ଇଟା ପିଓର କଣ୍ଟାକ୍ଚୁଆଲ୍ ବେସିସ୍ ଜବ୍ ହେ, ଯେନ୍ଟାକି 31/3/2023 ତକ୍ ଆପଣମାନେ କଣ୍ଟାକ୍ଚୁଆଲ୍ ଭାବେ କାମ କରବେ। ତାପରେ ଆପଣଙ୍କେ ତ ଇଟା ହେଉଛେ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଫ୍ କଟକର ବାୟୋଡାଟା ଫର୍ମର ଫର୍ମାଟ୍। ପହଲା ନାଁ ଅଛେ, ତାପରେ ଇପିକ୍ ନମ୍ବର, ଇପିକ୍ ନମ୍ବର ତା ଆଡ଼ଭର୍ଟାଇଜ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ନେ ଅଛେ, ଇପିକ୍ ନମ୍ବର ମେନସନ୍ ଅଛେ, ସେଟା ଆପଣ ମାନେ ଲେଖବାକୁ ପଡ଼ବା। ତାପରେ କେ ନେମ୍ ଏଇଟା ଆପଣଙ୍କ ଡିଟେଲ୍ସ ଦେବେ। ଆଉ ଅଫିସିଆଲ ଅଫିସିଆଲ ନୋଟିଫିକେସନ୍ ଆଉ ଅଫିସିଆଲ ଇଏ ବାୟୋଡାଟା ଫର୍ମ ଆପଣମାନେ ଡେସ୍କ୍ରିପ୍ସନ୍ ପେଇଯିବେ ଏଇଟା ଲିଙ୍କ, ଆଉ ଡାଉନଲୋଡ଼ କରି ପକାବେ।